ଏହି ଦୁନିଆରେ ଅନେକ ରହସ୍ୟ ଭରି ରହିଛି ଏବଂ ଏମିତି କିଛି ରହସ୍ୟ ଅଛି ଯାହା ବିଷୟରେ ବୈଜ୍ଞାନିକମାନେ ମଧ୍ୟ କୌଣସି ସନ୍ଧାନ କରିପାରିନାହାନ୍ତି। ଆଜି ଆମେ ମଧ୍ୟ ଏପରି ଏକ ରହସ୍ୟ ବିଷୟରେ କହିବୁ ଯାହାକୁ ଶୁଣିଲା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାର କାଲିଫର୍ଣ୍ଣିଆରେ ରହିଛି ଏକ ଉପତ୍ୟକା ଯାହାର ନାମ ହେଉଛି ଡେଥ୍ ଭ୍ୟାଲି। କୁହାଯାଏ ଏଠାରେ ପଥର ଆପେ ଆପେ ଚାଲି ଚାଲି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇଥାଏ ଏବଂ ଯେତେବେଳେ ପଥରଟି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଘୋଷାଡ଼ି ହୋଇଯାଇଥାଏ ସେତେବେଳେ ପଥରଟି ନିଜ ଚିହ୍ନ ଛାଡ଼ିଯାଏ। ଏଠାରେ ପଥରଗୁଡ଼ିକ କେମିତି ଆପେ ଆପେ ଚାଲୁଛି ଏହାକୁ ନେଇ ବୈଜ୍ଞାନିକମାନେ ଅନେକ ରିସର୍ଚ୍ଚ ମଧ୍ୟ କରିସାରିଲେଣି, କିନ୍ତୁ ତାପରେ ବି ବୈଜ୍ଞାନିକମାନଙ୍କ ପାଇଁ ଏହି ସ୍ଥାନ ରହସ୍ୟମୟ ହୋଇ ରହିଛି। କାଲିଫର୍ଣ୍ଣିଆର ଦକ୍ଷିଣ ପୂର୍ବରେ ଥିବା ନେବାଦା ରାଜ୍ୟ ପାଖରେ ଏହି ଉପତ୍ୟକା ରହିଛି, ଯାହା 225 କିଲୋମିଟର ପରିମିତ ଅଞ୍ଚଳରେ ଅବସ୍ଥିତ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ସ୍ଥାନରେ ପଥର ଚାଲିବାର ଆଜି ଯାଏ କେହି ବି ଦେଖିନାହାନ୍ତି। 1972ରେ ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଚେଷ୍ଟା କରାଯାଇଥିଲା। ବୈଜ୍ଞାନିକଙ୍କ ଏକ ଟିମ୍ ଏହି ସ୍ଥାନକୁ ମଧ୍ୟ ଯାଇଥିଲେ ଏବଂ 7 ବର୍ଷ ଧରି ଏହି ପଥରକୁ ନେଇ ସେମାନେ ଗବେଷଣା କରିଥିଲେ। ଏହାରି ଭିତରେ 317 କିଲୋଗ୍ରାମ ଓଜନ ବିଶିଷ୍ଟ ଏକ ପଥର ଉପରେ ବିଶେଷ ଅଧ୍ୟୟନ କରାଯାଇଥିଲା। ସେତେବେଳେ ପଥରଟି ହଲି ନଥିଲା, କିନ୍ତୁ କିଛି ବର୍ଷ ପରେ ଯେତେବେଳେ ବୈଜ୍ଞାନିକମାନେ ପୁଣି ସେହି ପଥରର ସନ୍ଧାନ କରିଥିଲେ ସେତେବେଳେ ଏହା 1 କିଲୋମିଟର ଦୂରରୁ ମିଳିଥିଲା, ଯାହା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।